ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ ତରଫରୁ। ତ ଫ୍ରେଣ୍ଡସ୍, ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି ଆପଣମାନେ, ତାହେଲେ ଆପଣ ଭାରତୀୟ ମାର୍କେଟରେ କେତେ ଅଛି ଗହଣା ଦର ଏବଂ ଏଥିସହିତ ଭୁବନେଶ୍ୱର ମାର୍କେଟରେ କ'ଣ ଅଛି ଗହଣା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଭାରତୀୟ ମାର୍କେଟରେ ଆଜିକା ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭାରତୀୟ ମାର୍କେଟରେ ଏକ ଗ୍ରାମ ପ୍ରତି ପର୍ ଏକ ଗ୍ରାମ ପ୍ରତି 22 କ୍ୟାରେଟ୍ ଗୋଲ୍ଡ ଆପଣଙ୍କ ପାଇଁ 4854 ଟଙ୍କା ରହିଛି। ତ ସେମିତି ଯଦି ଆପଣ 10 ଗ୍ରାମ ପ୍ରତି ଦେଖିବା ପାଇଁ ଯାଉଛନ୍ତି ଭାରତୀୟ ମାର୍କେଟରେ, ତାହେଲେ ଆପଣଙ୍କ ପାଇଁ 48510 ଟଙ୍କା ମଧ୍ୟ ରହିଛି। ତ ସେମିତି ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ ଛଡ଼ା ଯଦି 24 କ୍ୟାରେଟ୍ ଗୋଲ୍ଡ ଆପଣ ଦେଖିବା ପାଇଁ ଯାଉଛନ୍ତି, ସେମିତି ଆପଣଙ୍କ ପାଇଁ 49540 ଟଙ୍କା ମଧ୍ୟ ରହିଛି। ତାହେଲେ ବର୍ତ୍ତମାନ ସୁଦ୍ଧା ଗତକାଲି ତୁଳନାରେ ଚେଞ୍ଜ ହୋଇ ରେଟ୍ ପରିବର୍ତ୍ତନ ହୋଇ ଆଜି ରହିଛି ଏମିତି ଦର ଭାରତୀୟ ମାର୍କେଟ। ତ ଏଥିସହିତ ଭୁବନେଶ୍ୱରରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ପର୍ 10 ଗ୍ରାମ ପ୍ରତି ତାହେଲେ ଆପଣଙ୍କ ପାଇଁ 45950 ଟଙ୍କା ପଡ଼ିବ 22 କ୍ୟାରେଟ୍ ଗୋଲ୍ଡ। ସେମିତି ଯଦି ଆପଣ ପର୍ 10 ଗ୍ରାମ ଦେଖୁଛନ୍ତି 24 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କ ପାଇଁ 50130 ଟଙ୍କା ପଡ଼ିବ। ତ ଭୁବନେଶ୍ୱର ସହିତ ଭାରତୀୟ ମାର୍କେଟରେ ଏମିତି ରହିଛି ଗହଣା ଦର। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି ଆଜିକା ଡେଟ୍ରେ, ତାହେଲେ 23/1 January ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି 2021 ଏଇ ବର୍ଷ ନୂତନ ବର୍ଷରେ, ତ ଆପଣଙ୍କୁ ଏହି ରେଟ୍ରେ ଲାଗିବ। ଆପଣ ଏହି ରେଟ୍ରେ ଆପଣ ସୁଲଭ ମୂଲ୍ୟ ମଧ୍ୟ ଗହଣା କିଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଜଲ୍ଦି ଆପଣଙ୍କ ମାର୍କେଟରୁ ଗହଣା କିଣି ଆଣନ୍ତୁ ଏହିସବୁ ସହରମାନଙ୍କରୁ, ଏବଂ ଏଥିସହିତ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ସହରରେ ଗହଣା ଦର କ'ଣ ଅଛି। ଯଦି ଏହି ସୁନାଦରକୁ ନେଇ ଅପଡ଼େଟ୍ ନେଇଆସିଥିଲେ, ଯଦି ଆପଣଙ୍କ ସଫଳ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ରିକ୍ୱେଷ୍ଟ ହେଉଛି, ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ସାଇଡ଼୍ରେ ଆସିଥିବା ଅଲ୍ ନୋଟିଫିକେସନ୍ ମଧ୍ୟ ଟଚ୍ କରିନିଅନ୍ତୁ, ଯାହା ସବୁବେଳେ ଏମିତି କିଛି ଲାଟେଷ୍ଟ ଅପଡ଼େଟ୍ ସହିତ ସୁନାଦର ଉପରେ ଅପଡ଼େଟ୍।